ମାଲିକ ପଡ଼ିଛି ଆସିବ ଭଲ ଅଛି। ସବୁବେଳେ ଆମେ ଯାଉଛେ ଫୁଡ଼୍ ଭିଡ଼ିଓ କରିବା ପାଇଁ, ଭଲ ଭଲ ଜାଗାକୁ ବି ଯାଉଛେ ଖାଉଛେ, କିନ୍ତୁ ଆଜି ମନ୍ଦିର ଯିବା, ଆଜି ଖାଇବା ସେଠି ଦେଖିବା, ମହାପ୍ରସାଦ ଅଛି, ପ୍ରସାଦ ଖାଇବା, ଖାଇକି ଆସିବା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ବହୁତ ସୁନ୍ଦର ଜାଗାଟା ହେଇଛି। ତ ଟିକେ ଧୋଇଦେବା ଖରା, ମନ୍ଦିର ଭିତରକୁ ଯିବା ପୂର୍ବରୁ ପାଦ ଧୋଇବା ତ ନିହାତି ଜରୁରୀ, କିନ୍ତୁ ଯେଉଁ ଖରା ହେଉଛି ସେଥିପାଇଁ ଅତ୍ୟନ୍ତ ଜରୁରୀ। ଦେଖ ଆମ ସହିତ ଆଜି ସ୍କୁଲ ପିଲା, ସ୍କୁଲ ପିଲା ତ ତୁମେ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଜୟ ଜଗନ୍ନାଥ ମହାପ୍ରଭୁ। ଖରା ମାନେ ପ୍ରବଳ ଜୋରେ ଖରା, ବୁଝିଲେ? ଆଉ ଆ ଭିତର ଏତେ ବଢ଼ିଆ ଲାଗୁଛି, ଏତେ ଶାନ୍ତି, ଆପଣ ଇମାଜିନ୍ କରିପାରିବେନି, ଜାଣିପାରିବେନି ଯେ ସହର ଭିତରେ ଏମିତିଆ ଜାଗାଟେ ଅଛି ବୋଲି। ବଢ଼ିଆ ଲାଗୁଛି, ଆଟମସ୍ଫିୟର ପୁରା ଜବରଦସ୍ତ। ଆରାମସେ ଆସିବେ, ଖାଇବେ, ଅଧଘଣ୍ଟା ଘଣ୍ଟା ବସିବେ। ଏବେ ଚାଲନ୍ତୁ ଯିବା ପ୍ରସାଦ ସେବନ କରିବାକୁ, ଭୋକ ବି ବହୁତ ଜୋର ହେଲାଣି। ପ୍ରସାଦ ପୁରା ରେଡ଼ି ହେଇଛି, ଅନ୍ନ ଆଉ ତା ସହିତ ଡାଲି, ଏଇଟା ବେସର ମହୁର ଆଉ ଏଇଟା ହେଲା ଖଟା ନନା, ଆମ ପାଇଁ ଦୁଇଟା ପ୍ଲେଟ୍ ବାଢ଼ି ଦିଅନ୍ତୁ, ଭୋକ ପ୍ରବଳ। ଖାଇବା ପାଇଁ ବସିଗଲୁ, ପ୍ରସାଦରେ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ସେ ହେଲା ତୁମ ପ୍ରଭୁ ଜଗନ୍ନାଥ। ଆରମ୍ଭ କରିବା ଆଉ, ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି, ମହାପ୍ରସାଦ, ଡାଲି ଆଉ ଖଟା, ବେସର ମହୁର, ଅନ୍ନ, ତା ସହିତ ଡାଲି, ଏଇଟା ମହୁର, ଏଇଟା ହେଲା ବେସର। ବେସରରେ ଆମର ସୋରିଷ ଦିଆ ହିଁ ପଡ଼େ। କଟା ଦେଖ, କୋଳି ଆଉ ବୁଟ ପଡ଼ି, ବୁଟ କୋଳି ପଡ଼ି କଟା କହିବି। ଆଜ୍ଞା ମୋର ଏଇ ଜିନିଷକୁ ରିଭ୍ୟୁ କରାଯାଏ ନା ପ୍ରସାଦ, ଏଭଳିଆ ଗୋଟେ ମନ୍ଦିର ଜଗନ୍ନାଥ ମନ୍ଦିର ଯେଉଁଟା ହୁଏ ଆଉ ଅବଢ଼ା କୁହାଯାଏ ମହାପ୍ରସାଦ, ଆଉ ଯେତେବେଳେ ରହିଲା ସେ ହେଲେ ପ୍ରସାଦ। ଘରେ ବସିଥିଲି, ଇଚ୍ଛା ହେଲା ଯେ ପ୍ରସାଦ ଖାଇବ, ଗାଡ଼ି ଧରିଲି ଆସିଲି ଆଉ, ଯଦି ଖାଇବି ଛୋଟ ଭିଡ଼ିଓଟା ହେଇଯାଉ, କାରଣ ମୁଁ ପ୍ରାୟତଃ ମନ୍ଦିର ଯାଇକି ଗଲି ଭିଡ଼ିଓ କରେନି, ଆଲାଭ ନଥାଏ, କିନ୍ତୁ ଏଇଠି ଅଛି ସୁବିଧା ବି ଭଲ, ଖାଇବା ବଢ଼ିଆ, ବିହେଭିଅର୍ ବି ବଢ଼ିଆ, ଆଉ ଲୋକେସନ୍ଟା ଆପଣଙ୍କୁ ମୁଁ ଡେସ୍କ୍ରିପ୍ସନ୍ ଦେଇଦେବି, ରେଟ୍ ବି ବହୁତ କମ୍, ରେଟ୍ କେତେ ଟଙ୍କା ଖାଇସାରିଲା ପରେ କହୁଛି। ଖାଇଲା ସମୟରେ ଜାଟିଂ କରନ୍ତି ନାହିଁ ମାଲିକ। ଖାଇବା ପିଇବା ଏବେ ସରିଲା ଆମର, ଖାଇବା ବହୁତ ବଢ଼ିଆ ଥିଲା ଆଉ ଶାନ୍ତି ଲାଗିଲା। ମୂଲ୍ୟ ମାତ୍ର 60 ଟଙ୍କା, 60 ଟଙ୍କାରେ ଜଣେ ଆରାମସେ ପେଟ ଭରି ଖାଇପାରିବ, ଥରେ ଜାଗାରେ ଦୁଇଥର ଜାଗାରେ ତିନିଥର, ଯେତିକି ଆପଣଙ୍କ ପେଟ ପାଇଁ ଦରକାର ଆପଣ ସେଠି ଖାଇପାରିବେ। ଆଉ ରହିଲା ଲୋକେସନ୍, ଲୋକେସନ୍ ହେଲା ଖଣ୍ଡଗିରି, ଖଣ୍ଡଗିରିର ଜାଗମରା, ଜାଗମରା ଜଗନ୍ନାଥ ମନ୍ଦିର, ବୁଝିଲେ? ସେଇଠିକି ଆସିବେ ଖାଇବା ଟାଇମ୍ରେ, ଭିତରକୁ ଯିବେ, ଠାକୁରଙ୍କ ଦର୍ଶନ ବି କରିବେ। ଆମେ ଏବେ 3:30 ହେଲା ଠାକୁରଙ୍କ ଦର୍ଶନ କରିକି ଆସିଲୁ, ଯେହେତୁ ଏତେ ବାଟ ଆସିଛୁ ଖାଲି ଖାଇ ଗଲେ ହେବନି, ଠାକୁରଙ୍କ ଦର୍ଶନ କଲୁ। ଆପଣମାନେ ଥରେ ନିଶ୍ଚୟ ଆସି ଭିଜିଟ୍ କରନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ଖାଲି ରହୁଛି ଖୋଳିକି।